ଆପଣମାନେ ଜାଣିଛନ୍ତି ଜଗନ୍ନାଥଙ୍କୁ କିଏ ମାଛ ଭୋଗ ଲଗେଇଥିଲେ? ଥରେ କୋର୍ମା ନାମକ ଜଣେ ବୁଢୀ ସ୍ତ୍ରୀ ଲୋକ ପୁରୀ ମନ୍ଦିର ଆସିଥିଲେ। ଜଗନ୍ନାଥଙ୍କ ଏହି ରୂପକୁ ଦେଖି ସେ ଭଲ ପାଇ ବସିଥିଲେ। ପ୍ରଥମ ଥର ମହାପ୍ରସାଦକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ମହାପ୍ରସାଦରେ କୌଣସି ମସଲାଯୁକ୍ତ ଖାଦ୍ୟ ନଥିଲା, ଅଧିକରୁ ଅଧିକ ମିଠାଯୁକ୍ତ ଖାଦ୍ୟ ଥିଲା। ବୁଢୀ ମହିଳା ଜଣକ ସବୁବେଳେ ଆମିଷ ଗ୍ରହଣ କରୁଥିଲେ। ତେଣୁ ସେ ଭାବିଲେ, ଜଗନ୍ନାଥଙ୍କୁ ଯଦି ମାଛ ତରକାରୀ କରି ଆଣି ଦିଅନ୍ତି କେମିତି ହୁଅନ୍ତା? ଆଉ କିଛି ନ ଭାବି ଘରକୁ ଯାଇ ମାଛ ତରକାରୀ କରି ଗୋଟେ କଦଳୀ ପତ୍ରରେ ପୁଡିଆ କରି ଜଗନ୍ନାଥଙ୍କୁ ଭୋଗ ଲଗାଇବା ପାଇଁ ନେଇ ଆସିଥିଲେ। ମନ୍ଦିରର 22 ପାହାଚ ଚଢିବା ମାତ୍ରେ ମାଛର ଗନ୍ଧ ସବୁଆଡେ ଖେଳେଇ ହେଇଯାଉଥିଲା। ଜଣେ ବ୍ରାହ୍ମଣ ତାଙ୍କୁ ପଚାରିଲେ, ଏଥିରେ କଣ ଆଣିଛ? ଗୋଟେ ବାଡି ମାରି ସେ ପୁଡିଆକୁ ଫୋପାଡ଼ି ଦେଲେ। ଦେଖିଲେ କି ସେଥିରେ ପଣସ ତରକାରୀ ଅଛି। କ୍ଷଣିକ ମଧ୍ୟରେ ସବୁ ଦୁର୍ଗନ୍ଧ ସୁଗନ୍ଧରେ ପରିଣତ ହୋଇଗଲା। ବ୍ରାହ୍ମଣ ଜଣକ ସେ ବୁଢୀକୁ କ୍ଷମା ମାଗି ଜଗନ୍ନାଥଙ୍କ ପାଖକୁ ଯିବାକୁ ଦେଇଥିଲେ। ଜଗନ୍ନାଥଙ୍କର ଚମତ୍କାରୀ କଥା ଜାଣି ସେ ବୁଢୀ ମହିଳା ସେଇ ଦିନଠୁ ଆମିଷ ଗ୍ରହଣ କରିବା ଛାଡ଼ି ଶାକାହାରୀ ହୋଇଯାଇଥିଲେ। ତେଣୁ ଜଗନ୍ନାଥ ବଡ ଚମତ୍କାରୀ ଠାକୁର। ଜୟ ଜଗନ୍ନାଥ।